ନା ହସିଲେ ତମ ବିଦ୍ୟାଳୟ। ଏବେ ଆମେ ଯେଉଁ କବିଙ୍କୁ ମଞ୍ଚ ଉପରକୁ ଡାକିବୁ ଯାହାଙ୍କୁ ଆପଣ ଏପର୍ଯ୍ୟନ୍ତ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ ଆଉ ତାଙ୍କ କବିତାର ଫ୍ୟାନ୍ ସାରା ଓଡ଼ିଶା। ଅବଶ୍ୟ ତାଙ୍କ ଚେହେରା ଦେଖି ଆପଣ ଜାଣିପାରୁଥିବେ ଯେ କେବଳ ତାଙ୍କ ଚେହେରା ଯାହା ତାଙ୍କ କଥା ତାଠୁ କେତେ ସୂକ୍ଷ୍ମ ଆଉ କେତେ ଶାଣିତ, ଏ କଥା ସେ ଥରେ ନୁହେଁ ବାରମ୍ବାର ଆପଣଙ୍କୁ ଶୁଣେଇଛନ୍ତି। କିନ୍ତୁ କଥା ହେଉଛି ଶ୍ରୀଯୁକ୍ତ ଜ୍ଞାନହୋତାଙ୍କର ଯାତ୍ରା ଅନୁଭୂତି କଥା ହେଉଛି। ଥରେ ଗୋଟେ ଟୁରିଷ୍ଟ ବସ୍ ଯାଉଥିଲା କଟକରୁ କାଶୀ ବାରଣାସୀ ଇତ୍ୟାଦି, ସେଥିରେ ତାଙ୍କର କ୍ରାଇଟେରିଆ ଥିଲା କେବଳ ମହିଳାମାନେ ଯାତ୍ରା କରିବେ। ତ ଭାଉଜ କହିଲେ ଯେ ତମେ ମୋ ପାଇଁ ଟିକେଟ୍ କର, ମୁଁ ଯିବି। ତ ବହୁ କଷ୍ଟରେ ଇଚ୍ଛା ନଥାଇକି ଭାଉଜଙ୍କ ପାଇଁ ଟିକେଟ୍ଟିଏ କରିଥିଲେ ଜ୍ଞାନହୋତା। କିନ୍ତୁ ସମସ୍ୟା ହେଉଛି ବସ୍ଟି ଯେତେବେଳେ ଯାଉଥିଲା ବାଟରେ ଦୁର୍ଘଟଣା ଘଟିଲା, ସେ ବୟସରେ ପାଖାପାଖି 50 ଜଣ ମହିଳା ଥିଲେ, ସମସ୍ତେ ମୃତ୍ୟୁବରଣ କଲେ। ତାଙ୍କର ସ୍ୱାମୀମାନେ 2-2 ଘଣ୍ଟା କାନ୍ଦିଲା ବେଳେ ଜ୍ଞାନହୋତା 4 ଘଣ୍ଟା କାନ୍ଦିଥିଲେ। ସାମ୍ବାଦିକମାନେ ପଚାରିଲେ, ଆଜ୍ଞା ସମସ୍ତ 2 ଘଣ୍ଟା ଶୋକ ପାଳନ କଲେ, ଆପଣ 4 ଘଣ୍ଟା କାହିଁ ଶୋକ ପାଳନ କରୁଛନ୍ତି? ସେ କହିଲେ, ଦୁଃଖର କଥା ହେଉଛି ମୋ ଘରଣୀ ବସ୍ ଫେଲ୍ ହୋଇଯାଇଛି। ତ ସେହି ବସ୍ ଫେଲ୍ ପାଇଁ ଦୁଃଖ କରୁଥିବା ଶ୍ରୀଯୁକ୍ତ ଜ୍ଞାନହୋତାଙ୍କୁ ଅନୁରୋଧ କରିବୁ ମଞ୍ଚ ଉପରକୁ ଆସିବା ପାଇଁ। ଆପଣଙ୍କୁ ଜୋରଦାର କରତାଳିର ସ୍ୱାଗତ ମଞ୍ଚ ଉପରକୁ। ଯଦି ଆଜି ବ୍ୟଙ୍ଗ ସାହିତ୍ୟ ଏ ସ୍ତରରେ ପହଞ୍ଚି, ତାଙ୍କର ଅବଦାନ କିଛି କମ୍ ନୁହେଁ ବ୍ୟଙ୍ଗ ସାହିତ୍ୟ ପାଇଁ। ଅନୁରୋଧ କରିବୁ ଆପଣଙ୍କ ସେହି ସଂକ୍ଷିପ୍ତ ଆଉ ଶାଣିତ ବ୍ୟଙ୍ଗରେ ଆମ ଦର୍ଶକମାନଙ୍କ ପାଇଁ କିଛି ହାସ୍ୟ ରସ ନିଶ୍ଚିନ୍ତ ପରଶ ଦେବେ ଆପଣ। ବହୁତ ବଢ଼ିଆ। ନା ଭାଇ, ଗୋଟାଏ କଥା ମୁଁ ଆପଣ ଆରମ୍ଭ କରିବା ପୂର୍ବରୁ କହିବି ଯେ ବହୁ ଜାଗାରେ ଆମକୁ ପ୍ରଶ୍ନ ହେଉଛି ଯେ ଜ୍ଞାନହୋତା କାହିଁକି ଲଣ୍ଡା ହେଇଛନ୍ତି, କାହିଁକି ତାଙ୍କର ଚୁଟି ସବୁ କାଟି ଦେଉଛନ୍ତି। ତ ଆମେ ମନରୁ ଫାନ୍ଦିକି ବହୁତ କଥା ଦର୍ଶକମାନଙ୍କୁ କହିବାକୁ ପଡ଼ୁଛି। କିଏ କହୁଛି ତାଙ୍କ, ମୁଁ କହିଲି ଯେ ବହୁତ ଲୋକ, କିଛି ଲୋକ ତାଙ୍କ ଚୁଟିକୁ ପ୍ରଶଂସା କଲେ ବହୁତ ସୁନ୍ଦର ହେଇଛି ବୋଲି, ଆଉ କିଛି ଲୋକ ନିନ୍ଦା କଲେ। ତେଣୁ ସିଏ ଚୁଟି ରଖିବେ, ଚୁଟି କାଟିବେ, ଏମିତି ଦ୍ୱନ୍ଦ୍ୱରେ ଆଉ ବି ଗୋଟେ ସନ୍ଦେହ ହେଉଛି। ବହୁତ ଜାଗାରେ ମାଡ଼ି ବସିକି ଲଣ୍ଡା କରନ୍ତି, ସେଇଟା କାଳେ ହେଇଛି କି ନାହିଁ ମୋର ବି ସନ୍ଦେହ। ନା, ବାଳ ଉପରେ ତାଙ୍କର ବହୁତ ଗବେଷଣା ଅଛି, ତେଣୁ ଆପଣଙ୍କ ମୁଣ୍ଡ ଉପରେ ଯେତିକି ଗବେଷଣା ଲୋକ ନ କରୁଛନ୍ତି, ତାଙ୍କ ନିଶ ଉପରେ ଆହୁରି ଅଧିକ ଗବେଷଣା କରିଛନ୍ତି। ଆଚ୍ଛା, ଆପଣ ନିଶ୍ଚୟ ଯଦି ମୁଣ୍ଡ ଆଉ ନିଶ ଉପରକୁ ଯିବି, ଯୋଉଟା ଯେତେ ଅଧିକା କାମ କରେ ନା ସେଟା ସେତେ ଅଧିକା ଚିକଣ ହେଇଯାଏ। ସ୍ତ୍ରୀ ଲୋକମାନେ କହନ୍ତି, ଉଠ ପଥର ଆପଣ ଦେଖିଥିବେ, ସ୍ତ୍ରୀ ଲୋକମାନେ ଗୋଡ଼ ଘଷି ଘଷିକି ସେଟା ଚିକଣ ହେଇଯାଏ। ଯୋଉଟା ଯେତେ ଅଧିକା କାମ କରେ ସେଟା ସେତେ ଅଧିକା ଚିକଣ ହେଇଯାଏ। ମୋ ଘରଣୀ କହିଲେ, ଏତେ କଥା ଭାବି ଭାବି କବିତା ଲେଖୁଛ କବି, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ, ଏତେ ଭାବୁଛ ବୋଲି ତମ ମୁଣ୍ଡ ଉପରେ କେଶ ନାହିଁ। ଉତ୍ତରେ କହିଲି, ସଖୀ କୋଉଠି ପାଡ଼ୁଛି ଲେଖି, ଏତେ ବକୁଛ ବୋଲି ତମ ତୁଣ୍ଡ ଉପରେ ନିଶ୍ୱାସ ଅଧିକା କାମ କରେ ସେଟା ସେତେ ଅଧିକା କାମ କରେ। ଆଜ୍ଞା ରମା ଭାଇନା, ଆପଣ ଫୁଟାଣି ମାରୁଛନ୍ତି, ଆପଣଙ୍କ ଲୋକ ଚନ୍ଦା କହିବେ, ମତେ ଲଣ୍ଡା କହିବେ, କିନ୍ତୁ ଏଥିରେ ବେଶୀ ଫାଇଦା। ଆପଣ ଏପର୍ଯ୍ୟନ୍ତ ଯେତେବେଳେ ମୁହଁ ଧୋଉଥିବେ, କୋଉ ପର୍ଯ୍ୟନ୍ତ ଧୋଉଥିବେ, ଏପର୍ଯ୍ୟନ୍ତ ଯାଉଥିବେ, ମୁଁ ତ ପୁରା ଏପର୍ଯ୍ୟନ୍ତ ଯାଉଛି, ମୁଁ ଜାଣିପାରୁଛି ପାଣି କୁଣ୍ଡରେ ପୁରା ମୁଣ୍ଡ ବୁଡ଼େଇ ଦଉଥିବ। ବହୁତ ବଢ଼ିଆ। ଆଜ୍ଞା, କୁହାଯାଏ ସ୍ତ୍ରୀ ଲୋକମାନେ ମୁଣ୍ଡ ଉପରେ ଚଢି ଯାଆନ୍ତି, ଯଦି ଏମିତିଆ ଚିକଣ ହେଇଥିବ ଚଢି ପାରିବେ ନାହିଁ, ଯଦି ଚଢିବେ ଖସି ପଡ଼ିବେ। ତ ଏଠି ଯାତ୍ରା କଥା ଚାଲିଥିଲା, ବହୁତ ଜଣ ବହୁତ କଥା କହିଛନ୍ତି। ଦୁର୍ବଳ କବି ସୁଶାନ୍ତ ଆସିଥିଲେ, ରାଇଜ ପରିବହନ କଥା କହିଥିଲେ, ରାଇଜ ପରିବହନ କଥା କହିଥିଲେ ୟା ପୂର୍ବ ଏପିସୋଡ଼ରେ ଆପଣ ଦେଖିଛନ୍ତି। ସତ୍ୟନାଶ ଆସିଥିଲେ, ସେ ଟ୍ରେନ୍ ବସ୍ ଉଭୟ ମିଶେଇ କହିଲେ, ଟ୍ରେନ୍ ବସ୍ ଉଭୟ କଥା କହିଥିଲେ। ସେ କହିଥିଲେ ତାଙ୍କ ଗାଁକୁ ଟ୍ରେନ୍ ଯାଇନି ବୋଲିକି, ଯାଇନି ଯିବ ଯାଇନି, ତାଙ୍କ ଗାଁ ଲୋକଙ୍କ କଥା କହିଥିଲେ। ମୋ ସାଙ୍ଗେ ସେ ଦିଲ୍ଲୀ ଯାତ୍ରା କରିଥିଲେ, ସେ ଅନୁଭୂତି କଥା ସେ ଏଠି କହିନାହାନ୍ତି। ତା ପର ଦିନ ସେ ସକାଳୁ କେବଳ ଏକ କଥା କହିଥିଲେ, ମୁଁ 2 କଥା କହୁଛି। ବହୁତ ବଢ଼ିଆ। ତା ପର ଦିନ ସକାଳ ହଠାତ 2 ହେଇଯାଇଛି, ଯୋଉ ବେସିନ ଅଛି ବେସିନ ଉପରେ କିଏ ଗୋଟେ 2 କରିଦେଇଛି। ଆଚ୍ଛା, ଯେତେ ଯାତ୍ରୀ ଅଛନ୍ତି ସମସ୍ତେ ପାଟି କଲେ, କହିଲେ ଇଏ କଣ ଚାଲିଛି, କିଏ କଲା କିଏ କଲା କିଏ କଲା କିଏ କଲା। ସତ୍ୟନାଥ ହଠାତ୍ କହିଲେ, କିଏ କଲା ବୋଲି ଆପଣ ପାଟି କରୁଛନ୍ତି, ଲାଟ୍ରିନ୍ଟା ତଳେ ରହିବା କଥା, ତାକୁ ଉପରକୁ କିଏ ଉଠେଇଦେଲେ ଧରା ପଡ଼ିଗଲେ ଶ୍ରୀଯୁକ୍ତ ସତ୍ୟନାଶ। ତ ଟ୍ରେନ୍ ଯାତ୍ରା କଥା ଆପଣ ଶୁଣିଛନ୍ତି, ଅଟୋ ଯାତ୍ରା କଥା ଆଗକୁ ଶୁଣିବେ, ବାଇକ୍ ଯାତ୍ରାରେ ବିଭୁ ମିଶ୍ର ଗଲେ,
ବସ୍ର ଅନୁଭୂତି ଯେଉଁଟା ଶ୍ରୀଯୁକ୍ତ ସତ୍ୟାନାଶ କହୁଥିଲେ କେବଳ ମୋର ଅଛି, କାରଣ ମୋ ପାଖରେ ବୟସ ଅଛି, ସେଥିପାଇଁ ମୁଁ ବସ୍ରେ ଏବେ ବି ଯାଇପାରୁଛି। ବହୁତ ବଢିଆ, ସ୍ୱାଗତ ସ୍ୱାଗତ। ବସ୍ ପାଇଁ ବୟସର ଗୋଟେ ଆବଶ୍ୟକତା ରହିଛି ନା? ବସ୍ ପାଇଁ ହିଁ ବୟସର ଆବଶ୍ୟକତା ଥାଏ। ବହୁତ ବଢିଆ। ଚଢି ଦେଖିଲି ଗାଡି ସାରା ଲେଖା ଅଛି ମହିଳା, ଭାବିଲି ଦେଶଟାରେ କି ଚାଲିଛି ଲୀଳା। ସଂରକ୍ଷଣ ନୀତି ଚାଲୁବା ଯେମିତି ସେଥିରେ ମୋ ଯାଏ ଆସିବା କେତେ, ମହିଳା ଆଉ ପଛକୁ ଚକ ଉପରକୁ ସିଟ୍ ଖଣ୍ଡେ ମିଳିଗଲା ତ ମତେ। ଘର ଘର ଗାଡି ଡ୍ରାଇଭର ଗାଡି କି ଆଗକୁ ଦେଲା ବଢେଇ ଧବ ଫର ଫର ମାମୁଟା ଆମର ଡ୍ରାଇଭର ପାଶେ ବାଡ଼ିରେ ଦିବାଡି ଦେଲା ବାଡ଼େଇ। ଧବ ଫର ଫର ମାମୁଟା ଆମର ଡ୍ରାଇଭର ପାଶେ ବାଡ଼ିରେ ଦିବାଡି ଦେଲା ବାଡ଼େଇ। ଡ୍ରାଇଭର ଦି ଟଙ୍କା ଦେଲା ବଢେଇ, ମାମୁ ଚାଲିଗଲେ ବାଟ ଆଡ଼େ। ପାଟି କଲେ ଲୋକେ ଗାଡି ଛାଡ଼ ଗାଡି ଛାଡ଼, ଲୋକ ଭର୍ତ୍ତି ହେଲେଣି ପରା, ଗାଡିବାଲାଙ୍କର କାନକୁ ଶୁଭେନି ସେ ତ କଞ୍ଚାଳି ଘରର ପାରା। ଲୋକ ପରେ ଲୋକ ଗଲେ ତ ଚଢି, ତେବେ ଯାଇ ସେଠୁ ଛାଡ଼ିଲା ଗାଡି। ନାଟି ସିନା ତା ସୀମିତ ରହଣି, ଲିଙ୍କ ରୋଡ଼ରେ ଯାଇ ରହିଲା ପୁଣି, ଗାଡ଼ିକି ଚଢ଼ିଲେ ଜଣେ ସେ ବୃଦ୍ଧା ଜଣେ ତରୁଣୀ। କୋଉ ସୁନ୍ଦରୀ ମେଳାରୁ ସୁନ୍ଦରୀଟା ଆବ ଆସିଲା ଖସି, ଆମରି ସିଟ୍ର ନିକଟକୁ ଆସି ସମ୍ଭ୍ରମେଠିଆ ହେଲା ରୂପ। ଅତି କୋମଳ ସ୍ୱରରେ କହିଲା ସେ ଧୀରେ, ଟିକେ ପାଖେଇ ଯିବେ କି ଆପଣ, ଟିକେ ପାଖେଇ ଯିବେ କି ଆପଣ। ସେଇ ସ୍ୱରରେ ହେଇ ବିଭୋର ସିଟ୍ ଦବା ଲାଗି ହେଲେ ତତ୍ପର ପାର୍ଶ୍ୱେ ବସିଥିଲେ ଜଣେ ତରୁଣ। ତରୁଣ ଆମକୁ ସିଟ୍ କଣକୁ ଏମିତି ଆଣିଲେ ତଡ଼ି, ତରୁଣ ଆମକୁ ସିଟ୍ କଣକୁ ଏମିତି ଆଣିଲେ ତଡ଼ି, କ୍ଷୀଣ ଶରୀର ମୋ ଭିଜା ମୁଡ଼ି ପ୍ରାୟ ଗଲା ସାଙ୍ଗ। ବୁଲି ଦେଖିଲି ତରୁଣ ଆଖିରେ ଆଖିଏ ଭାବ, ରୂପସୀ ଆସିବ ପାସେତା ବସିବ, ପଥକାନ୍ତି ତାର ହେବ ଲାଘବ, ଶୂନ୍ୟ ଆକାଶେ ଗଢ଼ିଲା ମିନାର, ସେ ତ ବଡ କାରିଗର ପୁରୁଷ ପୁଙ୍ଗବ। ହେଲେ ରୁମାଲଟାଏ ଥୋଇ କହିଲା ତରୁଣୀ ସିଟ୍ଟା ଥାଉ, ହେଲେ ରୁମାଲଟାଏ ଥୋଇ କହିଲା ତରୁଣୀ ସିଟ୍ଟା ଥାଉ, ବୃଦ୍ଧାକୁ ଡାକି କହିଲା ସେ ପୁଣି ବସିବୁ ଏଇଠି ଆଲୋ ବୋଉ। ତରୁଣ ଆଖିରେ କରୁଣ ଚାହାଣି, ତରୁଣ ଆଖିରେ କରୁଣ ଚାହାଣି, ସତେ ଅବାସିଏ ହଜେଇ ଫେରିଛି ସଦ୍ୟ ଚାରିଣୀ। ଆଗ ସିଟ୍ରୁ ଭାସି ଆସେ ପୁତି ଅତର ଗନ୍ଧ, ସେଇ ପୁତି ଗନ୍ଧ ଆଖିକି ମୋ ମାଡ଼ି ଆସିଲା ନିଦ। କଣ୍ଡକ୍ଟର କହିଲା କେଉଁଠିକି ଯିବ ନିଦରୁ, କଣ୍ଡକ୍ଟର କହିଲା କେଉଁଠିକି ଯିବ ନିଦରୁ ଉଠ, ଆଖି ମଳି ମଳି ଉତ୍ତର ଦେଲି ତେଲେଙ୍ଗା ପେଟ। ତେଲେଙ୍ଗା ପେଟରେ ଷ୍ଟପେଜ ନାହିଁ ଗାଡ଼ିରେ, ତମେ ଚଢ଼ିଲ କାହିଁ, ଫୁଲ ଅଖରରେ ଗାଡି ରହିବ, ବସ୍ଥା ଯଦି ନଖରାଯିବ। କଣ୍ଡକ୍ଟର ଟିକେ କରୁଣା କର, ବଡ଼ ଜରୁରୀ କାମଟେ ଥିଲା ତ ମୋର, ଜହି ଇଚ୍ଛା ତୁ ଦେଉଛ ରଖି, ମୋରି ବେଳକୁ ହଉଛ ଯାକି, ରାଗି କହିଲା କଣ୍ଡକ୍ଟର। ଦେଖୁଛୁ ତମେ ବଡ଼ ଟାଉଟର ବାବା, ଦାଦାଗିରି ଏଠି ଚଳିବ ନାହିଁ, ଦାଦାଗିରି କଲେ ଆଜ୍ଞା ଦେଖୁଛନ୍ତି ମୋର ସ୍ୱାସ୍ଥ୍ୟ ଯେପରି କରିଥାନ୍ତି ମୁଁ କି ଦାଦାଗିରି, ଚୁକି କାନ ମୁଣ୍ଡା ହଉଛି କଳାଯୁକ ହସ ମୁହଁରେ ହସି ଗଲି ମୁଁ ବସି। ସେତିକି ବେଳକୁ ପାଖେଇ ଗଲାଣି ତେଲେଙ୍ଗା ପେଣ୍ଠ, ଆଗ ସିଟ୍ରୁ ଠିଆ ହେଲାଣି ତରୁଣୀ, ତାଏ ତା ଭସା ଭସା ଆଖି ନାଲିଆ ଓଠ। କଣ୍ଡକ୍ଟରକୁ ଦେଖି ଦେଖେଇ ଦେଲା ତା ଦାନ୍ତ ଦିଧାଡ଼ି, ଦାନ୍ତ ନୁହେଁ ସେ ତ ଯାଦୁର ଛଡ଼ି, ହସି କହିଲା ତରୁଣୀ କଳ କଣ୍ଠେ, ହସି କହିଲା ତରୁଣୀ କଳ କଣ୍ଠେ, ମୋତେ ଟିକେ ପ୍ଲିଜ୍ ଓହ୍ଲେଇ ଦେବେ କି ତେଲେଙ୍ଗା ପେଣ୍ଠି। ସତେ ରୂପବତୀ କଣ୍ଠ କରାବତୀ କେଡ଼େ ଚମତ୍କାର, କଣ୍ଡକ୍ଟର କହିଲା ଆବେ ହେ ଚୁଇ ହୁସିଲ ମାର ବାବା। ସାଙ୍ଗେ ସାଙ୍ଗେ ଗାଡି ଗଲା ଅଟକି, ଓହ୍ଲେଇ ଗଲା ସେ ମୁଖ ଝଟକି, ଚୁଇ ଡାକ ଦେଲା ଓହ୍ଲେଇ ବତବାବୁ ଓହ୍ଲେଇ ଆସ, ନଖରା ଯିବ ତ ଗାଡ଼ିରେ ବସ। ଓହ୍ଲେଇ ଦେଖିଲି ତରୁଣୀ ମୁହଁରେ ତାତ୍ସଲ୍ୟ ହସ, ମାଇଲି ମୁଁ ଏକ ଦୀର୍ଘ ନିଶ୍ୱାସ, ମନେ ମନେ କହିଲି ହେ ଈଶ୍ୱର ମୋତେ ମରଦ ଜନ୍ମରୁ ପାରି କର, ମୋତେ ମରଦ ଜନ୍ମରୁ ପାରି କର, ମୋତେ ମରଦ ଜନ୍ମରୁ ପାରି କର। ବହୁତ ବଢିଆ ନା, ହସିଲେ ତମ ବିଦ୍ୟାରାଣା।